ଆପଣଙ୍କ ଘରେ ମୂଷା ବହୁତ ହେଉଛନ୍ତି କି? ପ୍ରବଳ ମୂଷା ହେଉଛନ୍ତି? ଲୁଗାପଟା ବହି ଚିରାଚିରି କରି ଖାଇଯାଉଛନ୍ତି କି? ଆପଣଙ୍କର ପରିବାପତ୍ର ଏପଟ ସେପଟ କରୁଛନ୍ତି କି? ମୂଷାମାନେ ଯେତେ ପ୍ରକାର ବ୍ୟବସ୍ଥା କଲେ ଘରୁ ଯାଉନାହାନ୍ତି କି? କିଛି ବ୍ୟବସ୍ଥା କରନ୍ତୁନି, ତାକୁ ମାରନ୍ତୁନି, ଯିବ ହତ୍ୟା ଲାଗିବ। ଗୋଟିଏ କାମ କରିପାରିବେ, ତୁଳା ଆଣିବେ। ପିପରମେଣ୍ଟ ତେଲ ମିଳୁଛି ମାର୍କେଟରେ, କିମ୍ବା ପିପରମେଣ୍ଟକୁ କିଛି ସମୟ ରଖିଦେଲେ ସେ ତରଳିଯିବ। ସେ ତେଲରେ ଆପଣ ବୁଡ଼େଇ ଦେବେ 4-5ଟା ଏ ତୁଳା ବିଣ୍ଡା। ଯେଉଁ ଯେଉଁ ଜାଗାରେ ହେଉଛନ୍ତି ସେଇ ଜାଗାରେ ଆପଣ ପକାଇଦେବେ 10-15ଟା ଭିନ୍ନ ଭିନ୍ନ ଜାଗାରେ। ତାର ଗନ୍ଧରେ, ଏ ତ ଦୁର୍ଗନ୍ଧ ନୁହଁ, ଏ ଗନ୍ଧ, ତାର ଗନ୍ଧରେ ତାର ଗନ୍ଧ ମୂଷାର ନାକରେ ବାଜିଲା ମାନେ ସେ ସ୍ଥାନ ଛାଡ଼ି ପଳେଇବେ। ସ୍ଥାନ ଛାଡ଼ି ପଳେଇବେ। ଏଇଟା କରିପାରୁନାହାନ୍ତି। ତେଜପତ୍ର ଆପଣଙ୍କ ଘରେ ଥିବ। ତେଜପତ୍ର ରୋଷେଇରେ ବ୍ୟବହାର କରି ଆପଣ ଜାଣିଥିବେ, ଚାରେ ବ୍ୟବହାର କରି ଆଣିଥିବେ। ଦୟାକରି ତେଜପତ୍ରକୁ ପୁଳେ ଆଣି ଘର 2-4ଟା ଜାଗାରେ ସବୁ ଘର ବନ୍ଦ କରି କିଛି ସମୟ ପାଇଁ ପୋଡ଼ି ଦିଅନ୍ତୁ। ତାର ଧୂଆଁ ତାଙ୍କ ନାକରେ ବାଜିଲେ ସମ୍ଭାଳି ପାରିବେନି।